ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ରାସ୍ତାରେ ଯେଉଁ ଆମର ଚାଷୀ ଭାଇ ଗ୍ରୋମର ସାର ସିଏ ଦେଖୁଛି ପକାଇବା ପାଇଁ ସେ ରେଡ଼ି କରୁଛନ୍ତି। ତ ମୁଁ ଦେଖି ତାଙ୍କୁ ଛିଡ଼ା ହେଲି ଏଠି। ତ ସେଇ ଭାଇ ପାଖକୁ ମୁଁ ଏବେ ନେଇକି ଯିବି, ତାଙ୍କୁ ଟିକେ ତାଙ୍କ ସହିତ ଟିକେ ଆଲୋଚନା କରିବା ଗ୍ରୋମର ବିଷୟରେ। ତ ତାଙ୍କ ପାଖକୁ ନେଇକି ଯାଉଛି। ଆଜ୍ଞା ଭାଇ ନମସ୍କାର, ଆପଣଙ୍କ ନାଁଟା? ଲୋକନାଥ ମହନ୍ତ। ଆପଣଙ୍କ ଘରଟା? ମମରଗୁଡ଼ା, ବ୍ଲକ୍ ଏଟା ବେତନଟି। ଆଜ୍ଞା ଭାଇ, ଆପଣ କେତେ ଏକର ଚାଷ କରନ୍ତି? ହଁ, 5 ଏକର ପାଖାପାଖି ଚାଷ କରନ୍ତି। ତ ମୁଁ ଦେଖିଲି ଆପଣ ଏଇ ଯେଉଁ ଏଠି ରଖିଛନ୍ତି ଗ୍ରୋମର ସାର ପ୍ରୟୋଗ କରୁଛନ୍ତି। ତ ଆପଣ ପ୍ରତିବର୍ଷ ଗ୍ରୋମର ସାର ବି ପ୍ରୟୋଗ କରନ୍ତି? ଆଜ୍ଞା, ତ ଏଇ ଗ୍ରୋମର ରେଜଲ୍ଟ କ'ଣ କେମିତି ଦେଖୁଛନ୍ତି ଗଛ? ରେଜଲ୍ଟ ଭଲ। ଆପଣଙ୍କ ଏଇ ସବୁ ବିଲ କେଉଁ ସାଇଡ଼୍ରେ ଅଛି? ଏସବୁ 50 ଫୁଟ ଏପଟେ ପୁଣି ରହିଲା ସେଇ ଯେଉଁ ଦେଖାଯାଉଛି ଧଳା ଘର, ସେଇଠି 1 କିଲୋମିଟର ହେଇଯିବ। ମାନେ ଆପଣଙ୍କର ଯେଉଁ ଜମି ଏପଟେ ଏଇ ଏରିଆ ଭିତରେ ସବୁ ଅଛି। ତ ଆପଣ ତ ଦୀର୍ଘ ବର୍ଷ ଧରି ଗ୍ରୋମର ୟୁଜ୍ କରୁଛନ୍ତି, ତ ରେଜଲ୍ଟ ତ ଆପଣ ଦେଖୁଛନ୍ତି କେମିତି କିଛି ଅଛି। ତ ଆମର ଓଡ଼ିଶାର ଚାଷୀ ଭାଇମାନଙ୍କୁ ଦୁଇ ପଦ କହିବେ ଏଇ ଗ୍ରୋମର ବିଷୟରେ, ତ କ'ଣ କହିବେ? କହିବି ଯେ ଗ୍ରୋମର ଗୋଟେ ଭଲ ପ୍ରଡ଼କ୍ଟ। ଆଜ୍ଞା, ସିଏ ଆପଣଙ୍କର ଯେଉଁଠିକି ଆପଣଙ୍କ ଧାନ କୁହନ୍ତୁ, ପନିପରିବା କୁହନ୍ତୁ, ବାଇଗଣ କୁହନ୍ତୁ, ଯାହା ବି ଏକ୍ସେଟ୍ରା ମାନେ ଭଲ ରେଜଲ୍ଟ ଦେଉଛି। ଆଜ୍ଞା, ପ୍ରଥମରୁ ହିଁ ମୁଁ ଯେବେ ମୁଁ ଚାଷ କରୁଛି ପ୍ରାୟ 93 ମସିହା ପାଖରୁ ମୁଁ ମ୍ୟାରେଜ୍ କଲି। 94 ପାଖରୁ ମୁଁ ଜମିରେ ଲାଗିଛି, ପନିପରିବା ଚାଲିଛି। ତ ପନିପରିବା ପାଇଁ ଆପଣଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖେଇଲି, ଇନଷ୍ଟା ଯେଉଁ 28 ଶୂନ। ତ ଏବେ କ'ଣ ଲାଗିଛି? ଏବେ ଅଛି ଆମର ସେଇଟା ଅଛି ନାଉ ଅଛି। ଆଜ୍ଞା, ମାର୍ସ ଅଛି। ଆଜ୍ଞା, ଆପଣଙ୍କର ସେଇଟା ହେଲା ଜହ୍ନି ଅଛି। ଆଜ୍ଞା, ଆଉ ଠିକ୍ ଅଛି। ହଁ, ଶିମ୍ବ ଅଛି। ଯାହା ବି ଆପଣ ତା ଟାଇମ୍କୁ ଆସିଯିବ ନା। ଆଜ୍ଞା, ତାପରେ ଖମାଳୁ ଅଛି। ଖମାଳିର ତ ସାର ଦିଆଯାଇନି। ଲିକ୍ୱିଡ଼ ଆମେ ଦେଉ। ଆଜ୍ଞା, ତ ମୁଁ ଆପଣଙ୍କୁ କହିଦେଲି ସେ ଇନଷ୍ଟାଟା ଆପଣ କେଉଁଠି ପାଇବେ? ବେତନଟି ଆପଣଙ୍କ ଯେଉଁ ରହିଲା ସୁଜିତ କୁମାର ବେହେରା, ତା ପାଖରୁ 1 କିଲୋ ପ୍ୟାକେଟ୍ ଆଣିକି ଟ୍ରାଏ କରନ୍ତୁ କେମିତି କ'ଣ ରେଜଲ୍ଟ ଅଛି। ଗ୍ରୋମର କମ୍ପାନୀର ଜିନିଷ ଆପଣ ୟୁଜ୍ କରନ୍ତୁ, 100% ରେଜଲ୍ଟ ପାଇବେ। ହେଲା, ଗ୍ରୋମର କମ୍ପାନୀର ଜିନିଷ ମାନେ 100% ରେଜଲ୍ଟ ପାଇବେ। ଆପଣ ଥରେ ୟୁଜ୍ କରିକି ଦେଖନ୍ତୁ। ତାପରେ ଆପଣଙ୍କୁ ମୁଁ ନମ୍ବର ଦେଇକି ଯାଇଛି, ଆପଣଙ୍କ ନମ୍ବର ବି ମୁଁ ରଖିଛି। ତ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି। ଏବେ ଆପଣ ଯେଉଁ ସାର ପକାଇଛନ୍ତି ଗ୍ରୋମର ସହିତ ପଟାସ୍ କିଛି ମିଶିକି ପକାଉଛନ୍ତି, ଯେଉଁ ଭାଇ ବି ଗ୍ରୋମର ସାର ପକାଇବେ ମାନେ କେବେ ବି ତାଙ୍କର ଲସ୍ ହେବ ନାହିଁ। 100% ଆସିବ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଲୋକନାଥ ବାବୁ, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ଠିକ୍ ଅଛି, ଏବେ ରଖୁଛି ଆଜ୍ଞା।